ରାମେଶ୍ୱର ଗ୍ରାମରେ ମୁକ୍ତିକାନ୍ତ ନାମରେ ଜଣେ ଜମିଦାର ଥିଲା। ସେ ଦୟାଳୁ ଓ ଶାନ୍ତ ସ୍ୱଭାବର ମଣିଷଟି ଥିଲା। ଜମିଦାର ନିଜର ଏକମାତ୍ର ପୁତ୍ର ପ୍ରିୟବ୍ରତର କାର୍ଯ୍ୟକଳାପରେ ଆଦୌ ସନ୍ତୁଷ୍ଟ ନଥିଲା। ସାଙ୍ଗସାଥୀଙ୍କ ସହିତ ଖିଆପିଆ ବୁଲାବଲରେ ପ୍ରିୟବ୍ରତର ପୁରା ଦିନ ବିତି ଯାଉଥିଲା। ଅନେକ ସମୟରେ ପ୍ରିୟବ୍ରତ ବନ୍ଧୁ ଘରେ ରାତ୍ରି ଯାପନ କରୁଥିଲେ। ବନ୍ଧୁମାନଙ୍କୁ ଘଡ଼ିଟିଏ ନ ଦେଖିଲେ ପାଗଳ ପରି ହୋଇଯାଉଥିଲା। ଘର ଖାଦ୍ୟ ଆଉ ଆଗ ପରି ରୁଚୁ ନଥିଲା। ମଉଜ ମଜଲିସରେ ଦିନ କାଟିବା ଧୀରେ ଧୀରେ ପ୍ରିୟବ୍ରତର ଅଭ୍ୟାସରେ ପରିଣତ ହେଲା। ସେ ଦିନକ ପାଇଁ ଘରର ଦାୟିତ୍ୱ ନେଉନଥିଲା କି ନିଜ ପିତାମାତାଙ୍କ କାର୍ଯ୍ୟରେ କୌଣସି ସାହାଯ୍ୟ ମଧ୍ୟ କରୁନଥିଲା। ପ୍ରିୟବ୍ରତର ସମୟର ମୂଲ୍ୟ ବୁଝିପାରୁନଥିବାରୁ ଉଭୟ ପିତାମାତା ଚିନ୍ତିତ ରହୁଥିଲେ। ଅନେକ ବୁଝେଇଲେ ବି ତା ସ୍ୱଭାବରେ କୌଣସି ପରିବର୍ତ୍ତନ ହେଉନଥିଲା। ଦିନେ ଜମିଦାର ଏ ବାବଦରେ ସେ ଜଣେ ସାଧୁସନ୍ଥଙ୍କ ଠାରୁ ପରାମର୍ଶ ନେଲା। ସବୁ କଥା ଶୁଣି ସାରିବା ପରେ ସାଧୁସନ୍ଥ କହିଲେ, ଦିନେ ପ୍ରିୟବ୍ରତଙ୍କୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନ ବାଟ କାଢ଼ିବି। ପିତାମାତାଙ୍କ ଆଦେଶ ପାଇ ପ୍ରିୟବ୍ରତ ସାଧୁଙ୍କ ନିକଟକୁ ପହଞ୍ଚିଲା। ପ୍ରିୟବ୍ରତ ସାଧୁଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲା। ସାଧୁସନ୍ଥ ପ୍ରିୟବ୍ରତଙ୍କୁ ନିଜ କୁଟୀରର ପଛପଟକୁ ଡାକି ନେଇ 3ଟି ଅନାବନା ଗଛ ଦେଖାଇଲା। ଗୋଟିଏ ଗଛ ଛୋଟ, ଆଉ ଗୋଟିଏ ଗଛ ତା'ଠାରୁ ଟିକେ ବଡ଼, ଅନ୍ୟଟି ଆଉ ଟିକେ ବଡ଼। ସନ୍ଥ କହିଲେ, ଏବେ ମୋତେ ତୁମେ 3ଟି ଯାକ ଗଛ ଉପାଡ଼ିକି ଦିଅ। ପ୍ରିୟବ୍ରତ ସାଙ୍ଗେ ସାଙ୍ଗେ ଛୋଟ ଗଛଟିକୁ ଉପାଡ଼ିଲା। ଦ୍ୱିତୀୟ ଗଛଟି ସାମାନ୍ୟ ବଳ ପ୍ରୟୋଗ କରି ଉପାଡ଼ିଲା, ହେଲେ ବଡ଼ ଗଛଟି ଆଦୌ ଉପାଡ଼ି ପାରିଲା ନାହିଁ। ସନ୍ଥ କହିଲେ, ଶେଷ ଗଛଟିକୁ ଉପାଡ଼ି ପାରିବନି, କାରଣ ମାଟି ଓ ଗଛର ବନ୍ଧୁତା ତୁମ ବଳଠାରୁ ଅଧିକ ଶକ୍ତ ଥିଲା। ମଣିଷ ସମାଜରେ ବି ବନ୍ଧୁତାର ଦୃଢ଼ତା ଅବିକଳ ମାଟି ଓ ଗଛ ପରି ହିଁ। ଜୀବନରେ ବନ୍ଧୁତା ଆବଶ୍ୟକତା ରହିଛି, ହେଲେ ବନ୍ଧୁତା ଅଡ଼ୁଆ ଆଳରେ ନିଜ କର୍ତ୍ତବ୍ୟକୁ ଏଡ଼ାଇ ଦେବା ଆଦୌ ଗ୍ରହଣୀୟ ନୁହେଁ। ସ୍ୱଗୁଣରେ ପରିବର୍ତ୍ତନ ବନ୍ଧୁଟି ଜୀବନର ମାର୍ଗକୁ ପ୍ରଶସ୍ତ କରେ ଓ ଦୁଷ୍ଟ ପ୍ରକୃତ ବନ୍ଧୁତାଠାରୁ ହାତ ଛଡ଼ାଇବା କଷ୍ଟକର ପାଠ ହୋଇଥାଏ। ଏଣୁ ଗୁଣ ଦେଖି ବନ୍ଧୁତ୍ୱ ଗଢ଼ିବା ନିହାତି ଜରୁରୀ। ପ୍ରିୟବ୍ରତ ନିଜର ଭୁଲ ସ୍ୱୀକାର କରି ସନ୍ଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଧୀରେ ଧୀରେ ପୁରୁଣା ସାଙ୍ଗସାଥୀମାନଙ୍କ ଠାରୁ ଦୂରେଇ ଉଭୟ ଗୃହ କାର୍ଯ୍ୟରେ ଓ ପିତାମାତାଙ୍କ ଦାୟିତ୍ୱ ନିଜ କାନ୍ଧରେ ନେବାକୁ ଲାଗିଲା। ଜମିଦାର ବାବୁ ମୁକ୍ତିକାନ୍ତ ପୁତ୍ରର ମନ ପରିବର୍ତ୍ତନ ଦେଖି ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କଲେ ସାଧୁସନ୍ଥ ବାବାଙ୍କୁ।